ମାଲକାନଗିରି ଜିଲ୍ଲାର ପୃଥକ ପୃଥକ ସ୍ଥାନରେ ଦୁଇଟି ଟ୍ରାକ୍ଟର ଓଲଟି ଦୁର୍ଘଟଣା ଘଟି 20 ଜଣ ଆହତ ହେବା ସହ ଜଣେ ବାଲିବୁଝେଇ ଟ୍ରାକ୍ଟର ଚାଳକର ମୃତ୍ୟୁ ଘଟିଛି। ମାଲକାନଗିରି ସିଂରାଜଖୁଣ୍ଟାଠାରେ ଏକ ବାଲିବୁଝେଇ ଟ୍ରାକ୍ଟର ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗଛକୁ ବାଡ଼ାଇ ହୋଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଗାଡ଼ି ଚକ ତଳେ ଚାପି ହୋଇ ଚାଳକର ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ମାଲକାନଗିରି ଥାନାସ୍ଥ ସିଂରାଜଖୁଣ୍ଟା ଗାଁ ନିକଟରେ ଆଜି ଭୋରୁ ଘଟିଛି। ସେହି ଗ୍ରାମର ଭୀମ ମାଡ଼କାମୀ 20 ବର୍ଷ ବୟସ ନାମକ ଯୁବକ ନିକଟସ୍ଥ ନଦୀରୁ ବାଲି ବୋଝେଇ କରି ଦ୍ରୁତଗତିରେ ଶିଖପାଲି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛକୁ ବାଡ଼େଇ ହୋଇଯାଇଥିଲା। ଟ୍ରାକ୍ଟର ଚକ ତଳେ ଡ୍ରାଇଭର ଭୀମା ପଡ଼ିଯିବାରୁ ଛାତି ଉପରେ ଚକ ଚାପି ହୋଇ ଘଟଣାସ୍ଥଳରେ ଭୀମାର ମୃତ୍ୟୁ ଘଟିଛି। ନିକଟସ୍ଥ ଗ୍ରାମବାସୀ ପୁଲିସ ଓ ଦମକଳ ବାହିନୀକୁ ଫୋନ୍ କରିଥିଲେ। ମାଲକାନଗିରି ଅଗ୍ନିଶମ ଅଧିକାରୀ କମଳ କୁମାର ଗୌଡ଼ଙ୍କ ନେତୃତ୍ୱରେ ବବୁଲ ସେଣ୍ଡିରିଆ, ମାନସ କୁମାର ବିଶ୍ୱାଳ, ଗୌତମ ଭୋଇ, ଗୋପବନ୍ଧୁ ସାହୁ, ତ୍ରିପତି ନାୟକ, ସିଦ୍ଧାନ୍ତ ସାହୁ, ବିଶ୍ୱନାଥ ଖରା, ଅଜିତ ସମର ପ୍ରମୁଖ ଦମକଳ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟା ପରିଶ୍ରମ ପରେ ଚକ ତଳୁ ଭୀମାକୁ ଉଦ୍ଧାର କରିଥିଲେ। ସେତେବେଳକୁ ଭୀମାର ମାଲକାନଗିରି ଥାନା ପୁଲିସ ପହଞ୍ଚି ଟ୍ରାକ୍ଟର ମୃତ ଶରୀର ଜବତ କରିଥିଲେ। ଜବତ ମୃତ ଶରୀରକୁ ମାଲକାନଗିରି ଜିଲ୍ଲା ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ତଦନ୍ତ ଆରମ୍ଭ କରାଯାଇଛି ବୋଲି ମାଲକାନଗିରି ଥାନା ଆଇଆଇସି ରିଗାନକିଣ୍ଡ ସୂଚନା ଦେଇଛନ୍ତି। ଅନୁରୂପ ଭାବେ ଗତକାଲି ରାତ୍ରରେ ମାଲକାନଗିରି ଜିଲ୍ଲା ମାଥିଲି ଥାନାସ୍ଥ ମହୁପଦର ଗ୍ରାମରୁ ପ୍ରାୟ 20 ଜଣ ମହିଳା ଓ ପୁରୁଷ ନିକଟସ୍ଥ ଗ୍ରାମକୁ ମଣ୍ଡେଇ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଟ୍ରାକ୍ଟର ଓଲଟି 20 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ମାଥିଲି ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଜଣେ ମହିଳା ଗୁରୁତର ଅଛନ୍ତି। ସେହି ମହିଳାଙ୍କୁ କୋରାପୁଟ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ମାଥିଲି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଥିଲି ଥାନା ଅନ୍ତର୍ଗତ ପେରମାରାସି ଗ୍ରାମ ନିକଟରେ ଟ୍ରାକ୍ଟର ଓଲଟି 20 ଜଣ ଯାକ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ ମଣ୍ଡେଇ ଯାତ୍ରା ଦେଖିବା ପାଇଁ ଆକୁର ଯାଉଥିଲେ 40 ଜଣ ଯାତ୍ରୀ। ପେରମାରାସି ଗ୍ରାମ ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜଣେ ମହିଳା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ପଠାଯାଇଛି। ମାଥିଲି ପୁଲିସ ସୂଚନା ପାଇ ଉପଖଣ୍ଡ ଚିକିତ୍ସାଳୟ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବୋଲି ମାଥିଲି ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।